ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପୁଣି ଥରେ ଆପଣଙ୍କୁ। ଆପଣମାନେ ଦେଖିସାରିଥିବେ, କାଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଚେକ୍ ଆଉଟ୍ କରିଦେବେ। ମୁଁ ମୋ କମ୍ୟୁନିଟି ପୋଷ୍ଟରେ ପକାଇ ଦେଇଥିଲି, ତା'ର ଲିଙ୍କ୍ ଦେଇ ଦେଇଥିଲି। ଆଉ ଆପଣଙ୍କର ସ୍କୋର୍ କାର୍ଡ଼ ମଧ୍ୟ ବି ଆସିଯାଇଛି, ଠିକ୍ ଅଛି। ଆଉ ବହୁତ ଜଲ୍ଦି ଆପଣଙ୍କର ଫିଜିକାଲ୍ ହେବାକୁ ଯାଉଛି, 13 ତାରିଖରୁ ଷ୍ଟାର୍ଟ, ଯେଉଁଟାକୁ ଆଗରୁ ମଧ୍ୟ ମୁଁ ଆଗ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଆଉ ଆପଣମାନେ, ଭାବୁଛି ଆପଣମାନେ ଭିଡ଼ିଓକୁ ଏତେ ମାନେ ଇଏ କରୁନାହାନ୍ତି, ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି। That's Y video ସେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁ ପିଲାମାନେ ବହୁତ ମାନେ ନିଡ଼ି ଅଛନ୍ତି, ଯେଉଁମାନଙ୍କୁ ମାନେ ହେଲ୍ପର ବହୁତ ଜରୁରତ। ତେଣୁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ ସେମାନଙ୍କ ପାଖରେ ପହଞ୍ଚିବାକୁ, କାରଣ ଆଉ ବେଶୀ ସମୟ ନାହିଁ, ସମୟ ବହୁତ କମ୍ ଅଛି। ସେଇ ହିସାବରେ ଆପଣମାନେ ଆପଣମାନଙ୍କର ଡେଟ୍ ଦେଖିକି ଆପଣମାନେ ଟ୍ରେନ୍ ଟିକେଟ୍ କରିଦିଅନ୍ତୁ, ଠିକ୍ ଅଛି। ବାକି ରହିଲା ଯେଉଁମାନଙ୍କର ୱାଜିରାବାଦରେ ଅଛି, ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଡିଟେଲ୍ସ କେମିତି ଆସିବେ ସେମିତି ବତେଇଦେବି। ଆଉ ବାକି ଇଭେନ୍ ମଧ୍ୟ ଯେଉଁମାନଙ୍କର ଝରଦା କଲା, ଝରଦା କଲାରେ ଯେଉଁମାନଙ୍କର ଅଛି, ଝରଦା କଲାରେ ଯେଉଁ ଗ୍ରାଉଣ୍ଡରେ, ସେଠି ବି ମୁଁ ଆପଣଙ୍କୁ କହିଦେବି କେମିତି କ'ଣ ଆପଣ ଯିବେ, କ'ଣ କରିବେ, ଠିକ୍ ଅଛି। ଆଉ ଆପଣମାନେ ଏବେ ଟାଇମିଂ ହିସାବରେ ଏକ୍ସରସାଇଜ୍ କରିଥାନ୍ତୁ, ରନିଂ ଫନିଂ କରିଥାନ୍ତୁ, କାରଣ ଆଉ ବେଶୀ ସମୟ ନାହିଁ। ଆଉ ମୋତେ ଲାଗୁଛି ପ୍ରାୟ ଆମର ସେପଟ ସାଇଡ଼୍ ପିଲାମାନଙ୍କର ଲାଷ୍ଟ ଯେତିକି, ତଥାପି 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ହେବ, ଯେହେତୁ ଇନକ୍ଲୁଡ଼ିଂ ସଟରଡ଼େ ସଣ୍ଡେ ବି ହେବ, ବୁଝିପାରିଲେ କି? ତେଣୁ ଆପଣମାନଙ୍କର ସେଇ ଲାଷ୍ଟ ଆଡ଼କୁ ଆପଣମାନଙ୍କର ରହିବ, ପାଖାପାଖି 18 ତାରିଖରୁ ୟା ଫିର 17 ତାରିଖରୁ ଆପଣମାନଙ୍କର ଷ୍ଟାର୍ଟ ହେଇପାରେ। ମୁଁ ତ ଲିଷ୍ଟ ଦେଖୁଥିଲି, ସେଥିରୁ ଜଣାପଡ଼ୁନି ସମସ୍ତେ ସେମାନେ ମିଶାଇ ଦେଇଛନ୍ତି। କିନ୍ତୁ ଗଲା ଥରିକ ଆମର ଗୋଟେ ରିଜନ୍ ହିସାବରେ ସେମାନେ ଅଲଗା ଅଲଗା କରିଦେଇଥିଲେ। ଅଲଗା ଅଲଗା ତ କରିନଥିଲେ, କିନ୍ତୁ ଜଣା ପଡ଼ିଯାଉଥିଲା ଯେ ଏଇଠୁ ଏଇ ନମ୍ବର ଲିଷ୍ଟର ଏଇ ନମ୍ବର ଏଇ ନମ୍ବର ପର୍ଯ୍ୟନ୍ତ ପ୍ରାୟତଃ ଓଡ଼ିଶାର ପିଲା ଥିଲେ। ଯେଉଁମାନେ ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼ରୁ ବିଲଙ୍ଗ କରୁଥିଲେ, ସେମାନଙ୍କର ଜଣା ପଡ଼ିଯାଉଥିଲା। ତ ଏଥିରୁ ତ ଆପଣମାନେ ଯେଉଁମାନେ କହିଲେ, ସେଇ ହିସାବରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି, ଠିକ୍ ଅଛି। ଆପଣମାନେ ପ୍ରଥମେ ଗୋଟେ ଦିନ ପୂର୍ବରୁ ଆସିବେ। ମୁଁ ଆପଣମାନଙ୍କୁ କହିଛି ଆଗରୁ ଯେ ବିଫୋର୍ ୱାନ୍ ଡେ ଆପଣ ଆସି ଏଠି ପହଞ୍ଚିବେ। ପହଞ୍ଚିଲା ପରେ ଆପଣ ଠିକ୍ ଠିକ୍ଠାକ୍ ଆପଣ ଫିଜିକାଲ୍ ଦେଇପାରିବେ। ବାକି EWS ଉପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଯେଉଁମାନେ EWS କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି ଆଉ ଯେଉଁମାନେ କ୍ରୁସିଆଲ୍ ଡେଟ୍ ପରେ ଆପଣଙ୍କର ସାର୍ଟିଫିକେଟ୍ ବନେଇଛନ୍ତି, କ୍ରୁସିଆଲ୍ ଡେଟ୍ ପରେ ବନେଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର EWS certificate ଯେଉଁଟା, ସେଇଟା ଫାଇନାନ୍ସିଆଲ୍ ଇୟର୍ ହିସାବରେ କାଉଣ୍ଟ ହୁଏ, ଠିକ୍ ଅଛି। ଫାଇନାନ୍ସିଆଲ୍ ଇୟର୍ ହିସାବରେ ମାନେ ଯେମିତିକି 1 ଏପ୍ରିଲରୁ 31 ମାର୍ଚ୍ଚ, ବୁଝିପାରିଲେ ତ? ସେଇ ହିସାବରେ ଆପଣଙ୍କର ଯଦି ଯେବେ ଆପଣଙ୍କର ମାନେ ଫର୍ମ ବାହାରିଥିଲା, ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା SSC ତରଫରୁ, ଯଦି ସେଇ ଫାଇନାନ୍ସିଆଲ୍ ଇୟର୍ରୁ ଆପଣଙ୍କ ପାଖରେ ଆପଣଙ୍କର EWS certificate ଅଛି, ତାହେଲେ ସେମାନେ ସେଇଟାକୁ ଆକ୍ସେପ୍ଟ କରିବେ। ସେକେଣ୍ଡ କଥା ହେଲା, ସେକେଣ୍ଡ ଥିଙ୍ଗ ଯେଉଁଟା ହେଉଛି, ଆପଣମାନେ କହୁଥିଲେ ଯେ ଆଫିଡେଭିଟ୍ କରିବା ପାଇଁ, ଆଫିଡେଭିଟ୍ ସେମାନେ ଆକ୍ସେପ୍ଟ କରିବେ ନାହିଁ, ଠିକ୍ ଅଛି। ଆପଣମାନେ ଆପଣଙ୍କ ପାଖରେ ଫାଇନାନ୍ସିଆଲ୍ ଇୟର୍ର ଆପଣଙ୍କ ପାଖରେ ଆପଣଙ୍କ ସାର୍ଟିଫିକେଟ୍ ଥିବା ଜରୁରୀ। ଆଉ ଦ୍ୱିତୀୟ କଥା ହେଲା ଡ୍ରାଇଭିଂ ଲାଇସେନ୍ସ। ଏ ଦୁଇଟା ଜିନିଷ ଆପଣଙ୍କ ପାଖରେ ଥିବା ଜରୁରୀ। ବାକି ତ ଡକୁମେଣ୍ଟସ୍ ଆପଣଙ୍କର 10th certificate, 12th certificate ଆପଣ ସାଙ୍ଗରେ ନେଇକି ଆସିବେ। ଆଡ଼ିସନାଲ୍ ଆପଣମାନେ ଯେଉଁମାନେ ଧର ସପୋଜ୍ କିଏ କମ୍ପ୍ୟୁଟରରେ ମାନେ ଭଲ କୋର୍ସ କରିଛି, ଅଦରୱାଇଜ୍ କିଏ ଗ୍ରାଜୁଏସନ୍ କରିଛି, କିଏ MBA କରିଛି, ଯେଉଁମାନେ ଯେମିତି କୋର୍ସ କରିଛ, ସେମିତି ବି ତୁମେମାନେ ସାର୍ଟିଫିକେଟ୍ ତୁମେ ଭେରିଫାଇ କରେଇପାରିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। କାରଣ କମ୍ପ୍ୟୁଟର ବିଷୟରେ ଯଦି କିଏ ଅଧିକାଂଶ ପିଲା ଜାଣିଥିବେ, ଯଦି ସେମାନେ କମ୍ପ୍ୟୁଟରର ସାର୍ଟିଫିକେଟ୍ ଦେଉଛନ୍ତି, ତ ନେକ୍ସଟ ଟାଇମ୍ ଆପଣଙ୍କର ଯେତେବେଳେ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ କମ୍ପ୍ୟୁଟର ବେସିକ୍ ୱାର୍କ ଉପରେ ଆପଣଙ୍କୁ ସେମାନଙ୍କୁ ଯେଉଁଠି ତାଙ୍କର ଦରକାର ପଡ଼ିବ, ସେ ଆପଣଙ୍କୁ ପ୍ରିଫର୍ କରିବେ, ଆପଣଙ୍କୁ ଡାକିବେ, ଠିକ୍ ଅଛି। ତ ଯେଉଁମାନେ ସେତିକି କରିବା ପାଇଁ ଇଚ୍ଛୁକ, ସେମାନେ ତାଙ୍କର ସେ ସାର୍ଟିଫିକେଟ୍ ବି ଦେବେ। କାରଣ ଆପଣ ଭାବୁଥିବେ କାହିଁକି ଆମେ ସାର୍ଟିଫିକେଟ୍ ଦେବୁ? ସାର୍ଟିଫିକେଟ୍ କିଛି ସମୟ ପରେ ଯେତେବେଳେ ଜଏନିଂ କରିବେ, ସେତେବେଳେ ସେମାନେ ରଖିଦେବେ, ଠିକ୍ ଅଛି। ତ ଆପଣମାନେ ସେଇ ହିସାବରେ ପ୍ରିପେୟାର ହେଇକି ଆସନ୍ତୁ। ଆଉ ବାକି SC ST certificate ଆଉ OBC certificate ମୁଁ କହିଦେଇଥିଲି। ସେମାନେ ଦୁଇଟା ଗୋଟେ ସେଣ୍ଟ୍ରାଲ୍ ଫର୍ମାଟ୍ରେ ମାଗିବେ, ଆଉ ଗୋଟେ ସେଣ୍ଟ୍ରାଲ ଫର୍ମାଟ୍ରେ ସେମାନେ ତାଙ୍କ ଫର୍ମ ହିସାବରେ ତ ସେଣ୍ଟ୍ରାଲ ଫର୍ମାଟ୍ରେ ମାଗନ୍ତି, କିନ୍ତୁ ଗଲାଥରିକ ଆମର ସେଣ୍ଟ୍ରାଲ ଫର୍ମାଟ୍ରେ ମାଗିଥିବା ପରେ ବି ଆମେ ଆଣିଥିଲୁ ସେଣ୍ଟ୍ରାଲ ଫର୍ମାଟ୍ ବନେଇକି, କିନ୍ତୁ ସିଏ ଆମର ଯେଉଁଟା ଷ୍ଟେଟ୍ରୁ ଯେଉଁଟା ବନା ହେଇଥିଲା ସେ ସେଇଟାକୁ ଆକ୍ସେପ୍ଟ କରିଥିଲା। ତ ଆପଣଙ୍କ ପାଖରେ ଦୁଇଟା ଥିବା ଦରକାର। ଦୁଇଟା ଭିତରୁ ଯଦି ଆପଣ ଏତେ କମ୍ ସମୟ ଭିତରେ ସେଣ୍ଟ୍ରାଲ ଫର୍ମାଟ୍ ଆପଣ ବନେଇ ବି ନ ପାରୁଛନ୍ତି, କେବଳ ଆପଣଙ୍କୁ ଷ୍ଟେଟ୍ ଫର୍ମାଟ୍ରୁ ଆପଣଙ୍କୁ ତହସିଲରୁ ଯେଉଁଟା ଆପଣଙ୍କୁ ସାର୍ଟିଫିକେଟ୍ ମିଳିଛି ସେଇଟା ସାଥିରେ ନେଇକି ଆସନ୍ତୁ। ଠିକ୍ ଅଛି, ସେ ସେଇଟା ଯଦି ସେମାନେ ଯଦି ସେଇଟା ଆକ୍ସେପ୍ଟ ନ କରିବେ, ତାହେଲେ ଆପଣଙ୍କୁ ସେ ସମୟ ବି ଦେବେ କି ନାଇଁ ଏତିକି ସମୟ ଭିତରେ ଆପଣ ଆପଣଙ୍କର ସାର୍ଟିଫିକେଟ୍ ବନେଇକି ନେଇକି ଆସନ୍ତୁ। ଆଉ ମେଡ଼ିକାଲ ପାଇଁ ବି କିଛି ଏତେ ଇଏ କରିବାର ନାହିଁ, ମେଡ଼ିକାଲ ବହୁତ ନର୍ମାଲ ହୁଏ, ବହୁତ ନର୍ମାଲ। ମୁଁ ୟା ପର ନେକ୍ସଟ ଭିଡ଼ିଓଟା ଆପଣଙ୍କୁ ମେଡ଼ିକାଲ ବିଷୟରେ ହିଁ କହିବି, କେମିତି କ'ଣ ମେଡ଼ିକାଲ ହୁଏ। ମେଡ଼ିକାଲ କିଛି ନାହିଁ, ମେଡ଼ିକାଲ ଯଦି ସେ ଦେଖନ୍ତୁ ଏଥରକ କ'ଣ କରୁଛନ୍ତି, ଯଦି ସେ ଆପଣଙ୍କୁ ଦେଇଦେଲେ ଯେ ନିଜେ ଯାଇକି ମେଡ଼ିକାଲ କରିକି ଆଣିବ, କାରଣ ଏବେ ତ ସବୁ ସେଇଭଳି ଭାବେ କରୁଛନ୍ତି। ଆଉ କରୋନା ମାନେ କୋଭିଡ଼ ପରଠୁ ସେମାନେ ସମସ୍ତଙ୍କୁ ନିଜକୁ ଦେଇ ଦେଉଛନ୍ତି ଯେ ତୁମେ ତୁମର ନିଜ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ନିଜର ଯେଉଁ ଆମର ସି ଏମ୍ ଅଛନ୍ତି ତାଙ୍କଠାରୁ ମେଡ଼ିକାଲ କରେଇକି ଭେରିଫାଏ କରେଇକି ଆପଣ ସାର୍ଟିଫିକେଟ୍ ଆଣିକି ଦେଲେ ଆମେ ସେଟାକୁ ଆକ୍ସେପ୍ଟ କରିବୁ। ଆଉ ସେଇଟା ଇଭେନ୍ ଆମର ପ୍ରତି ହେଇଥିଲା, ସେମାନେ ଆକ୍ସେପ୍ଟ କରିଥିଲେ। ଠିକ୍ ଅଛି, ମେଡ଼ିକାଲ ପାଇଁ ଆପଣ ଏତେ ଟେନସନ୍ ନିଅନ୍ତୁନି। ବାକି ପ୍ରୋସେସ୍ ପାଇଁ କିଛି ଟେନସନ୍ ନାହିଁ। ଏବେ ଆପଣଙ୍କର ଟେନସନ୍ ହେଲା ଫିଜିକାଲ୍ କେମିତି କ୍ଲିୟର୍ କରିବେ। ଠିକ୍ ଅଛି, ତ ଆପଣମାନେ ଲାଗି ପଡ଼ନ୍ତୁ, ବହୁତ କମ୍ ସମୟ ଅଛି। ଆଜିର ଭିଡ଼ିଓରେ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।